ଯୋଗ୍ୟ ହିତାଧିକାରୀ ପ୍ରଶାସନିକ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ବିଗତ ଦିନରେ କରାଯାଇଥିବା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ସମ୍ପୃକ୍ତ ଶ୍ରମିକଙ୍କ ପ୍ରାପ୍ୟ ଆର୍ଥିକ ମଜୁରୀକୁ ଚଞ୍ଚକତା କରି ଲାଭବାନ ହେବା ଆମ୍ଭେ ପ୍ରମାଣିତ ହୋଇଥିଲୁ କି? ଗୋଟେ ହାତ ଗୋଟେ ଗୋଡ ଚଳୁନି, ଚାରି ବର୍ଷ ହେଲା ବିକଳାଙ୍ଗ ହେଲା, ସୁବିଧା ଭତ୍ତା କାହିଁ ପାଉନାହାନ୍ତି। ବହୁତ ସବୁଆଡେ ଯିଏ ଯାହା କହିଲା ବହୁତ ଜୋରସ କରି ଖାଲି ଦେଇ ଚାଲିଛି, ଆଉ ଭତ୍ତା ଟିକେ କାହିଁ କୋଉ ଭତ୍ତା କେତେ ବର୍ଷ ହେଲା, କେତେ ବର୍ଷ ହେଲା ବିକଳ ଫେବୃଆରୀ 29 ତାରିଖ ଆମର ଗ୍ରାମସଭା ଚାଲିଛି। ହୁଏତ ପ୍ରତ୍ୟେକ ଗାଁରେ ନୋଟିସ୍ ଜାରି ରହିଥିଲା ଏବଂ ଯେକୌଣସି ସମସ୍ୟା ରହିଛି ତାକୁ ଆମେ ସଠିକ ଢଙ୍ଗରେ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛୁ। ତେଣୁକରି ଆପଣ ଚ୍ୟାନେଲ ମାଧ୍ୟମରେ ଆମ ସରକାରଙ୍କୁ ସରକାରଙ୍କ ପାଖରେ ଆପଣ ହେଉଛି ଆମ ବସନ୍ତପୁର ପଞ୍ଚାୟତର ସେ ନ୍ୟୁଜ୍ ପହଞ୍ଚାଇଲେ ଆମ ବସନ୍ତପୁର ପଞ୍ଚାୟତ ତଥା ଜୋର ପ୍ରକାର ସମସ୍ତ ଗ୍ରାମ କିଡ଼ନୀରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ବହୁତ ଛୋଟ ଛୋଟ ପିଲାଙ୍କୁ କିଡ଼ନୀ ଆକ୍ରାନ୍ତ ହେଉଛି, ତେଣୁ ତାର ତୁରନ୍ତ ସମାଧାନ ପାଇଁ ଆପଣଙ୍କୁ ଅନୁରୋଧ କରିବି। ଆଜି ତ ତାଙ୍କର ସେମାନଙ୍କୁ ଗ୍ରାମସଭା ଦରକାର ହେଇଥିଲା, ସେମାନେ ଯାହା କମ୍ପ୍ଲେନ୍ କରିଛନ୍ତି ଆମେ ତାକୁ ଇସ୍ୟୁ କରିକି ରଖିଛୁ। ତାକୁ ସଟାଟରୁ ଭତ୍ତା ଉପରେ ଯାହା ଆସିଛି ତାକୁ ଏଇ ମାସ ଭିତରେ ଆମେ ସଲ୍ଭ କରିଦେବୁ। ତାଙ୍କଠାରୁ ଆପ୍ଲିକେସନ୍ ଡକ୍ୟୁମେଣ୍ଟ ନେଇକି ତାଙ୍କୁ ଦେଇକି ଡିପୋଜିଟ୍ କରିଦେଇ ସର୍କୁଲେଟର ଅଫିସ୍ ପାଖରେ ତାଙ୍କୁ ଆପ୍ରୁଭ୍ କରିକି ଆଣିକି ତାଙ୍କୁ ମାସ ଭିତରେ କରିଦେବୁ। ଆମକୁ ବସନ୍ତପୁର ଗ୍ରାମ ପଞ୍ଚାୟତ ଦିଆଯାଇଛି ସାମାଜିକ ସମୀକ୍ଷା କରିବା ପାଇଁ, ତେଣୁ ଆଜି ସାମାଜିକ ସମୀକ୍ଷା ରହୁଛି ସ୍ୱତନ୍ତ୍ର ଗ୍ରାମସଭା, ତେଣୁ ଏଠାରେ ଆମର ଗ୍ରାମସଭା ଚାଲିଛି। ସମସ୍ୟା ତ ଆମର ଠିକ୍ ଚାଲିଛି, ଆମେ ବି ଚାହୁଁଛୁ ସରକାର ତରଫରୁ କେମିତି ଭଲରେ ଚାଲୁ, ଲୋକମାନେ କେମିତି ଉପକୃତ ହୁଅନ୍ତୁ, ଲୋକମାନେ ଖୁସିରେ ରୁହନ୍ତୁ, ଏଇଟା ହେଉଛି ଆମର ଆଶା ବିଶ୍ୱାସ। ଅତି ଦୁଃଖ ଦୁଦିନରେ କାଳ କାଟୁଥିବା ହିତାଧିକାରୀଙ୍କ ସମସ୍ୟା ଦୂର ପାଇଁ ପ୍ରଶାସନିକ, ସ୍ଥାନୀୟ ଅଧିକାରୀ, ସରପଞ୍ଚ, ନ୍ୟାୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁଙ୍କ ଦୃଷ୍ଟି ଆକର୍ଷଣ କରାଇବାରେ ପ୍ରତିନିଧିବୃନ୍ଦ 2-3 ମାସ ମଧ୍ୟରେ ହିତାଧିକାରୀଙ୍କ ନାର୍ଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନରସିଂହପୁରରୁ ପ୍ରଦୀପ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।